ଓଡ଼ିଆ ସାଧାରଣ ଜ୍ଞାନରେ ଆପଣଙ୍କୁ ଅଭିନନ୍ଦନ। ଆଜି ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଆମ ଦେଶରେ କେତୋଟି ରାଜ୍ୟ ଅଛି? ଉତ୍ତର ଆମ ଦେଶରେ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ରାଷ୍ଟ୍ରଭାଷା କ'ଣ? ଉତ୍ତର ଆମ ରାଷ୍ଟ୍ରଭାଷା ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ଆମ ଦେଶର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଗାନ କ'ଣ? ଉତ୍ତର ଆମ ଦେଶର ଜାତୀୟ ଗାନ ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତର ଅନ୍ୟ ନାମ କ'ଣ? ଉତ୍ତର ହିନ୍ଦୁସ୍ତାନ ଓ ଇଣ୍ଡିଆ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର 4 ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୁଲବୁଲ କାହାକୁ କୁହନ୍ତି? ଉତ୍ତର ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ଅକ୍ଟୋବର 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ? ଉତ୍ତର ପଣା ସଂକ୍ରାନ୍ତି 14 ଏପ୍ରିଲରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 206 ଖଣ୍ଡ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର ସେପ୍ଟେମ୍ବର 5 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଧୁର ଜଳ ହ୍ରଦର ନାମ କ'ଣ? ଅଂଶୁପା। ଓଡ଼ିଶାର କବି ସମ୍ରାଟ କିଏ? ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ କବି କିଏ? ଆମ ଦେଶର ଜାତୀୟ କବି ବୀରକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍କଳ ଓ କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ଋତୁ? ବର୍ଷକ 6 ଋତୁ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର 1947 ମସିହା ଅଗଷ୍ଟ 15 ତାରିଖରେ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ ମାସ 26 ତାରିଖରେ। ଧନ୍ୟବାଦ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିକେବି ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।